ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନ ମୁଁ ଆସି ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିଛି। ଆଉ ଦେଖନ୍ତୁ, ଆମର ଶିଶିର ଭାଇ ପାଖରେ ପହଞ୍ଚିଛି। ଶିଶିର ଭାଇ ଚାହା ଦୋକାନ, ଆଚାର୍ଯ୍ୟ ବିହାର ଫେମସ୍ ଚାହା ଦୋକାନ, ତା ପାଖରେ ପହଞ୍ଚିଲି। ଆଉ ଆମର ଦୀପକ ଗୋଟେ ସାଙ୍ଗଟା, ହଁ, ଷ୍ଟାଇଲ ଦେଖାଉଛି ଦେଖନ୍ତୁ। ହଁ, ସକାଳୁ ସକାଳୁ 500 ରୋଜଗାର କରିସାରିଲାଣି, ସେଥିପାଇଁ ସେ ଷ୍ଟାଇଲ ଦେଖାଉଛି ବର୍ତ୍ତମାନ। ଏ ଦୀପକ, କ'ଣ ଆଜି ରୋଜଗାର କେତେ ହେଇଛି କହ? ସତ କଥା କହ, କେତେ ରୋଜଗାର ଆଜି ହେଲା? ଟୋଟାଲ କିଛି ହେଇନି? ଆଉ 500 ରୋଜଗାର କରୁଛୁ, ଆଉ କ'ଣ ଅସୁବିଧା ଅଛି ଭାଇ? ବର୍ତ୍ତମାନ ଆମେ ଶିଶିର ଭାଇ ଚାହା ଦୋକାନକୁ ଯିବା। ଚାଲ, ଏବେ ଶିଶିର ଭାଇଙ୍କ ଚାହା ଦୋକାନକୁ ଯିବା। ଆମେ ଶିଶିର ଭାଇ ଚାହା ଦୋକାନକୁ ଯାଉଛୁ। ପଳେଇଲା ଶିଶିର ଭାଇ କୁଆଡ଼େ, ଚାହା ଦୋକାନ ଛାଡ଼ିକି ପଳେଇଲା। ଏଇ ଦେଖନ୍ତୁ, ଲୁଚିକିରି ଭିଡ଼ିଓ କରିବନି ବୋଲି ଲୁଚିକିରି ଯାଇ ଚାହା ପିଉଛି। ବନ୍ଧୁମାନେ ଦେଖନ୍ତୁ ଏଇଠି। ଆ ଶିଶିର ଭାଇ, ନୁଚୁଛ କ'ଣ ପାଇଁ? ଆଁ, କ'ଣ ପାଇଁ ନୁଚୁଛ ତମେ? କ'ଣ ଚୋର ନା କ'ଣ? ଆଁ, ଏଇ ନୁଚୁଚୁ ଶିଶିର ଭାଇ ତାର ଫେମସ୍ ଚାହା। ଏଇ ଆମ ପୁଅମାନେ ସବୁ ଆସନ୍ତି ପ୍ରତିଦିନ ଚାହା ପିଇବା ପାଇଁ। ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଚାହା ଯେହେତୁ ଫେମସ୍, ସେମାନେ ଆସନ୍ତି ଚାହା ପିଇବା ପାଇଁ। ଯାହା କରିବେ ପୋଷ୍ଟ କରିବେ। ବର୍ତ୍ତମାନ ଭାଇ ଶିଶିର ଭାଇ ଚାହା ଦୋକାନରେ ଚାହା ପିଉଛନ୍ତି। ଆଚ୍ଛା ଭାଇ, ଶିଶିର ଭାଇ ଚାହା ଦୋକାନ ପାଖକୁ ଆପଣ ଆସୁଛନ୍ତି ସବୁବେଳେ? ନାଇଁ, ମୁଁ କେବେ ଏମିତି ଆସେନି। ଆଜି ପ୍ରଥମ ଥର ହେଉଛି। ତଥାପି ଚା ଭଲ ଲାଗୁଛି। ତଥାପି ଟେଷ୍ଟ ଲାଗୁଛି ତ? ହଁ, ଟେଷ୍ଟ ଲାଗୁଛି। ଆଚ୍ଛା, ଇଏ ଯେତେବେଳେ ଏପଟେ ଆସୁଛନ୍ତି, ଆପଣ କାମ କ'ଣ କରନ୍ତି ଭାଇ? ମୁଁ ଏଇ ଆମର ଓଲା ଉବେର କାମ। ଆଚ୍ଛା। ରାଇଡ୍ କାମ। ଆଚ୍ଛା ଭାଇ, ଓଲା ଉବେରରେ କ'ଣ କିଛି ରୋଜଗାର ଆପଣଙ୍କର ହେଉଛି? ଭାଇ, ସେମିତି ତ କହିବାକୁ ଗଲେ ନିଜର ଗୁଜୁରାଣ ମେଣ୍ଟିବା ପାଇଁ ତ ଆମେ କମ୍ ସେ କମ୍ ତ ରୋଜଗାର କରିକି ଚଳିପାରୁଛେ। ତଥାପି ମିନିମମ୍ଟା କେତେ ଆପଣ ତଥାପି? ଦେଖନ୍ତୁ, ଆଜ୍ଞା। ଆମେ ଯଦି କୌଣସି ଆଜିକାଲି ପ୍ରାଇଭେଟ୍ କାମ କରିବା ତ ମାସିକ ଆଜିକାଲି ଆମମାନଙ୍କ ପାଇଁ, ଆମ ତ ପାଠ ନାହିଁ କି ଆମେ ଏତେ ବି ପଢ଼ିପାରିନି, ଯାହାଦ୍ୱାରା କି ଆମେ କୌଣସି ପ୍ରାଇଭେଟ୍ କାମ ଅତି ବେଶୀ ହେଲେ 13,000 କି 12,000 କି 14,000 ଡିଷ୍ଟାନ୍ସ ଆମେ ଭିତରେ ନାଇଁ ନାଇଁ ରହିବା। ସେଇଟା ଠିକ୍ କଥା। ତ ସେଇଥିରେ ପୁଣି ଆମେ 10-12 ଘଣ୍ଟା ପ୍ରାଇଭେଟ୍, ମାନେ କୋଉଠି 10 ଘଣ୍ଟା କାମ କରିବାକୁ ପଡ଼ୁଛି, କୋଉଠି 12 ଘଣ୍ଟା କାମ କରିବାକୁ ପଡ଼ୁଛି। ହଁ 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 କିନ୍ତୁ ଆମେ ଯଦି ଏଇଟା ନିଜ ସ୍ୱାଧୀନତାରେ କଲେ, ଆମେ 13,000 ହଉ କି 15,000 ହଉ, ଆମକୁ ସବୁବେଳେ ସ୍ୱାଧୀନରେ ରହିଲେ ଆମକୁ ଯେତେବେଳେ କିଏ ଆମେ କିଛି ଆସିପାରିବୁ, କହିବାର- ଯେତେବେଳେ ଯାଇପାରିବୁ। ହଁ। ଆଚ୍ଛା, ଏଇଟାରେ ଯାହା ଯେମିତି ଏଥିରେ, ଆଚ୍ଛା, ଏଇ ଯେଉଁ ଓଲା ଉବେର କଲେ କିଛି ବେକାରୀ ଦୂରୀକରଣ ହେଉଛି? ହଁ, ବେକାରୀ ଦୂରୀକରଣ ହଉନି ଯେତିକି ହଉ। ସପୋଜ ଆମେ ଘରେ ବୁଲିଥାନ୍ତେ, ଆଜିକାଲି ପିଲା ବି ଅଛନ୍ତି, କାମ କରୁଛନ୍ତି, ଘରେ ବୁଲିକି ଖାଉଛନ୍ତି, 7-8 ହଜାର ଶୁଭୁଥିବ ତ। ଆଚ୍ଛା, ଯାହା ଯେମିତି ହେଲେ ସେମାନେ ରୋଜଗାର ହେଇଯାଉଛି। ହଁ, ଘରେ ବସିବା ଅପେକ୍ଷା ଆସିକି ବି ବାହାରେ ଯୋଉ 7-8 ହଜାର ହଉ କି 10,000 ହଉ, ନିଜ ହାତ ଖର୍ଚ୍ଚ ବି ଉଠଉଛନ୍ତି ନା। ଯାହା ହଉ, ଭାଇଙ୍କ କଥା ଶୁଣି ବହୁତ ଖୁସି ଲାଗିଲା। ସେ ଓଲା ଉବେର କରନ୍ତୁ କି ଯାହା ବି କରନ୍ତୁ, ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ବେକାରୀ ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ଧର ଗୋଟେ ଲୋକ ମୁଁ ଘରେ ବସିଗଲି, ବେକାରୀ ହେଇଗଲି, ସେ ଦୁଃଖଟା ତାଙ୍କ ମନ ଭିତରେ ନାହିଁ। ସେମାନେ ତାଙ୍କ ନିଜ କର୍ମରେ ସେମାନେ ଲାଗୁଛନ୍ତି। ପ୍ରାଇଭେଟ୍ ଚାକିରି କଲେ ଯେଉଁ 10-12 ଘଣ୍ଟା ରହିବା କଥା, ଭାଇ କହିବା କଥା, ପ୍ରାଇଭେଟ୍ ଚାକିରି କଲେ 10-12 ଘଣ୍ଟା ରହିବା ଆଉ ତାଙ୍କ ଅଧୀନରେ ରହିବେ। କିନ୍ତୁ ଏ ଯେଉଁ କାମ କଲେ ନିଜ ସ୍ୱାଧୀନରେ ସେ କାମ କରୁଛନ୍ତି। ଯେତେବେଳେ ଯାଉଛନ୍ତି, ଯେତେବେଳେ ଆସିବେ, ଯେତେବେଳେ ଯିବେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଭାଇମାନେ, ଜୟ ଜଗନ୍ନାଥ।